ଅଣ୍ଟା ସଳଖିବାକୁ ଦଉନି ସୁବର୍ଣ୍ଣରେଖା ବନ୍ୟା। ବାରମ୍ବାର ବନ୍ୟା ଆସେ, ବାରମ୍ବାର କ୍ଷତି ହୁଏ। ହେଲେ ସରକାରୀ ଅଧିକାରୀ ଆସନ୍ତି ସତ, ହେଲେ ଆଜି ପର୍ଯ୍ୟନ୍ତ ନା କ୍ଷତିପୂରଣ ମିଳେ ନା ତାଙ୍କ ଅବସ୍ଥା କେହି ବୁଝନ୍ତି। ଏ ହେଉଛି ଏକ ଝାଟିମାଟି ଘରର ଅବସ୍ଥା। ଆପଣ ଭାବୁଥିବେ ଯେ ବନ୍ୟା ଛାଡ଼ିବାର ପାଖାପାଖି 24 ଘଣ୍ଟା ବିତିଲାଣି, କିନ୍ତୁ ଆଜି ବି ଘର ଭିତରେ ପାଣି ଲହଡ଼ି ମାରୁଛି ଏବଂ ଘର ଭିତର ଅବସ୍ଥା ଆପଣ ଦେଖନ୍ତୁ। ଏ ହେଉଛି ଭିତର ପଟର ଦୃଶ୍ୟ ଯେ କିଭଳି ଭାବରେ ଲୋକେ ଘର ଛାଡ଼ି ବାସହରା ହୋଇଛନ୍ତି। କାହିଁକି ନା ଯେ ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ତାଙ୍କ ଘରକୁ ପାଣି ଉଠେ, ଆଉ ପାଣି ଉଠିଲା ସମୟରେ ଏମାନେ ଘରର ଗୃହପାଳିତ ପଶୁକୁ ନେଇ ଘର ଛାଡ଼ି ଦିଅନ୍ତି। ଏବଂ ଏ ହେଉଛି ଭୋଗରାଇ ବ୍ଲକ କୁସୁଡ଼ା ଗାଁର ଏକ ଘର ଏବଂ ସେ ଘରେ ଦେଖନ୍ତୁ, ଝାଟିମାଟି ଘର। ଏମାନଙ୍କୁ ଆଜି ପର୍ଯ୍ୟନ୍ତ ପକ୍କା ଘରଟିଏ ମିଳିପାରିନି। ସରକାରଙ୍କ ଦୃଷ୍ଟିରେ ଗରିବ ଅସହାୟ ଲୋକମାନଙ୍କ ପାଇଁ ଗୃହ ଯୋଜନା ରହିଛି, ହେଲେ ଏମାନଙ୍କ ପାଇଁ ସେ ସାତ ସପନ। ଏଇ ଝାଟିମାଟି ଘରେ ଏମାନେ ଦିନ କାଟନ୍ତି ଆଉ ବର୍ଷକୁ ଥରେ କି ଦୁଇଥର ବନ୍ୟା ଆସିଲେ ସମ୍ମୁଖୀନ ହୁଅନ୍ତି। ଆଉ ସେତେବେଳେ ଏଇ ସାଇତି ଥିବା, ନିଜ ହାତରେ ମରାମତି କରିଥିବା ଏଇ ଘର ଭାଙ୍ଗି ରୁଜି ଯାଏ। ଏଇ ମାଟି ଘରେ ଦେଖନ୍ତୁ କିଭଳି ଭାବରେ ପାଣି ଜିଥିଲା ଏବଂ ତାପରେ ଝାଟିମାଟି ଘରୁ ମାଟି ଅଥଳା ଖସିଥିଲା। ଏବଂ ପାଣି ଯଦିଓ କମିଛି ଏବଂ କମିବା ପରେ ସେ ଲୋକ ଯିଏ ମହିଳା ଅଛନ୍ତି, ସେ ଘରକୁ ଆସନ୍ତି ଏବଂ ଘରକୁ ଆସିବା ପରେ ଘରର ସ୍ଥିତି ଦେଖିଛନ୍ତି। ଅର୍ଥାତ୍ ଯେଉଁ ଘରକୁ ସେମାନେ ପରିଶ୍ରମ କରି ଯାହାକି ତିଆରି କରିଥିଲେ, ସେଇ ଘରର ମାଟି ଏବେ ବାଉଁଶରୁ ଅଲଗା ହେଇଯାଇଛି। ଏବଂ ଏବେ ବି ଦେଖନ୍ତୁ ଘର ଭିତରେ କେମିତି ବା ଘର ବାହାରେ ଦେଖନ୍ତୁ କେମିତି ପାଣି ଲହଡ଼ି ମାରୁଛି। କେଉଁଠି ନା କେଉଁଠି 24 ଘଣ୍ଟା ପରେ ବି ଏବେ ବି ପାଣି ଅଛନ୍ତି। ଏବେ ବି କିଛି ଲୋକେ ବନ୍ୟାର ସେ କରାଳ ରୂପରେ ସେମାନେ ବି ଯାହାକି ଜର୍ଜରିତ ହୋଇଛନ୍ତି। ସେ ମହିଳା ଅଛନ୍ତି, ପ୍ରତିକ୍ରିୟା ନେବି। ଏ ଯେ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ପ୍ରତ୍ୟେକ ବର୍ଷ ମରାମତି କରନ୍ତି, କ୍ଷତି ହୁଏ, ଆପଣଙ୍କୁ କ'ଣ ଘର ମିଳେନି ପ୍ରକୃତରେ? ନା। କେମିତି ଜୀବନ ନିର୍ବାହ କରନ୍ତି ଏଇ ବିବାହ? ଏଇ ରକମର ଦେଖୁଛନ୍ତି ଆଉ କିରକମ କି। କଷ୍ଟ ଲାଗେନି ଯେତେବେଳେ ଘରକୁ ଫେରନ୍ତି? ଦେଖନ୍ତୁ ସେଇ ସାଇତା ଥିବା ଘର। କଷ୍ଟ ନାଗିନେ ବି ଆଉ କାହାକୁ କହିବ? ନିଜର ଇଏ ଯେତେବେଳେ ନିଜକୁ କରତେ ହିଁ ହବ। ବର୍ଷ ବର୍ଷ ବିତୁଛି, ସରକାରୀ ଅଧିକାରୀ ମାନେ ଆସନ୍ତି, ପ୍ରତିଶ୍ରୁତି ତ ଅନେକ ଦଉଥିବେ ଆପଣଙ୍କୁ? ହଁ, ପ୍ରତିଶ୍ରୁତି ଦଉଛନ୍ତି। ଆଇଲେ, କହିଲେ, ଚାଲିଗଲେ, ସାନ୍ତ୍ୱନା ଦେଲେ, ବୁଝେଇଲେ, କ୍ଷତି ହେଇଛି, ଇଏ କରୁଛି, ଚାଲିଗଲେ। ଏଇ ଯେ ଏତେ ଦିନ, 8-10 ଦିନ ବାହାରେ ଥିଲେ, ଖାଉଥିଲେ କ'ଣ? ଗୃହପାଳିତ ପଶୁ କେମିତି ରଖୁଥିଲେ? ଗୃହପାଳିତ ପଶୁ ଆମର ଝଣକା ଦାର ଅଛି ଆଉ ଝଣକା ଦାର ଗୋରୁ ରଖିଛି ସେଇଠି। ଏଇ ଯୋଉ କୁଟା ଫୁଟା ନେଇ ଯାହା ଯେରକମ ଖାଦ୍ୟ ଫାଦ୍ୟ, କୁଣ୍ଡା ଫୁଣ୍ଡା ସବୁ ବୁଡ଼ି ଯାଇଛି। ଘର ଭିତରେ ସବୁ ଆସବାବପତ୍ର ଦେଖିଲେଣି, କେମିତି କ'ଣ ଅଛି ସବୁ? ହଁ, ସବୁ କ୍ଷତି ହେଇଛି, ଧାନ, ଚାଉଳ, କୁଣ୍ଡା। ପାଣି ଆଉ ଛାଡ଼ିବେ କେତେ? ଆହୁରି ଛାଡ଼ତେ ତା ଦେଖୁଛନ୍ତି ତ, ଦୁଆର ଉପରେ ତ ଏତକ ପାଣି। ବନ୍ୟା ତ ଛାଡ଼ିଗଲାଣି, 2 ଦିନ ହେଲାଣି, କିନ୍ତୁ ବନ୍ୟା ତ ଛାଡ଼ିଗଲାଣି, କିନ୍ତୁ ଦୁଆରୁ ତ ପାଣି ଛାଡ଼ୁନାହିଁ। ଏମିତି କେତେ ଦିନ ପରେ ପୁଣି ଘରକୁ ଆସିବେ, ପୁଣି ଫେରିବେ? ପୁଣି 3 ମାସ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ପାଣି ଆସେ, ଏ ଘରୁ ପାଣି ଛାଡ଼ିବାକୁ ଆହୁରି ମାସ ମାସ ଲାଗିଯାଏ। କାହିଁକିନା ଏ ଘରେ ବର୍ତ୍ତମାନ ସମୟରେ ବି ପାଣି ଅଛି, ପୁଣି ଲଘୁଚାପ ବର୍ଷା ଢଳେଇଲାଣି। କେଉଁଠି ନା କେଉଁଠି ଯେ ସରକାରଙ୍କ ଆଖିରେ ଏମାନେ ଅଯୋଗ୍ୟ, ଯେଉଁଥିପାଇଁ ନା ଘର ମିଳୁନି। ଘର ଭିତରେ ମୁଁ ଚିତ୍ର ଦେଖେଇବି ଯେ ଘର ଭିତରେ ଦେଖନ୍ତୁ କିଭଳି କାଦୁଅ ପଚ ପଚ ଅବସ୍ଥାରେ ସବୁ ରୁମ୍ ଗୁଡ଼ିକ ରହିଛି ଏବଂ ଉପରେ ଦେଖନ୍ତୁ ଯେଉଁ ଆଲମିରା ରହିଛି, ତାକୁ କିନ୍ତୁ ଟଙ୍ଗା ଯାଇଛି ଏବଂ ଅନେକ ଆସବାବପତ୍ର ନଷ୍ଟ ହେଇଛି ବୋଲି ଯାହା କୁହାଯାଉଛି। କାହିଁକିନା ଏବେ ବି ଯଦି ଘର ପିଣ୍ଡାରେ ପାଣି ଯଦି ରହିଛି, ପାଖାପାଖି ଚାଖଣ୍ଡେ ଉପରେ ପାଣି ରହିଛି ଏବଂ ତାହେଲେ ଘର ଭିତର ସ୍ଥିତି କେମିତି ଦେଖୁଥିବେ। ଏବଂ ଆପଣ ଦେଖିଥାନ୍ତୁ ଯେଉଁ ଗୃହପାଳିତ ପଶୁ ରହିବା କଥା ଯେଉଁ ଘରେ, ସେ ଘରେ ମଧ୍ୟ ପାଣି ଅଛି ଏବଂ ସେମାନଙ୍କ ପାଇଁ ଯେଉଁ ଖାଦ୍ୟ ରଖାଯାଇଥିଲା, ସେ ମଧ୍ୟ ଭିଜିଗଲାଣି। ଏବଂ এই ଘର ଭିତର ସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି ଆପଣ ଅନୁମାନ କରୁଥିବେ ଯେ ସରକାରୀ ବାବୁମାନେ କ'ଣ ପ୍ରକୃତରେ ଯେଉଁ କ୍ଷୟକ୍ଷତି ଆକଳନ କରନ୍ତି, ସତରେ କ'ଣ କରନ୍ତି ନା ଏମାନଙ୍କୁ ଖାଲି ନାମକୁ ମାତ୍ର ଆସି ଖାଲି ଦେଖିଯାଆନ୍ତି? ପ୍ରତିକ୍ରିୟା ନେବା ଜଣ ମଧ୍ୟ ଅଛନ୍ତି, ସ୍ଥାନୀୟ ବାସୀ ଅଛନ୍ତି। ଏ ଯେଉଁ ଗାଁର ଯେଉଁ ଆମେ ଦେଖୁଥିଲୁ, ଅନେକ ପରିବାର ଘର ମାନେ କଚ୍ଚା ଘର ଅଛନ୍ତି, ଅନେକ ଲୋକଙ୍କ ଘର ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ଯେଉଁ କଥା କୁହନ୍ତି ଯେ କ୍ଷତିପୂରଣ ଦିଆଯିବ, ଘର ମିଳିବ, କ'ଣ ଏମାନେ ଅଯୋଗ୍ୟ କି ସରକାର? ନା, ଏମାନଙ୍କର ବି କିଛି ଭୁଲ ହୋଇଥାଏ। ଯେତେବେଳେ ସରକାର ଆସି ଅନଲାଇନ୍ କରୁଛି, ସେତେବେଳେ ତୁମେ ନିଜେ ରହି ଅନଲାଇନ୍ କରେଇବ ଦେଲେ ପାଇପାରତ। ସେମାନେ ଅନଲାଇନ୍ ବେଳକୁ ନଥିଲେ କି କିଛି ଅସୁବିଧା ରହୁଛି। ଏ ବନ୍ୟାର ତାଣ୍ଡବଲୀଳା ଏମିତି ବାର ବାର ଆସୁଛି, ବାର ବାର କ୍ଷୟକ୍ଷତି କରୁଛି, ଲୋକମାନେ ଜର୍ଜରିତ ଅବସ୍ଥାରେ ରହୁଛନ୍ତି, ହିଂସି ନେଉଛନ୍ତି। ଏମାନଙ୍କର ସେଭଳିଆ କିଛି ସରକାର ଦେଲେ ମଧ୍ୟ ଏମାନଙ୍କ ଖୋରାକ ମିଟିବନି। ତେଣୁ ସରକାରଙ୍କ ପାଖରେ ନିବେଦନ, ଆମର ଏଇ ଚତୁର୍ଥ ସ୍ତମ୍ଭ ଯେ ମିଡ଼ିଆ କନକ ନ୍ୟୁଜ୍, ଧନ୍ୟବାଦ, ସେମାନେ ଆସି ବିପଦ ସମୟରେ ପହଞ୍ଚନ୍ତି। ଆମର ଆପତ୍ତି ଗୋଟେ ଯେ ବନ୍ୟା ପ୍ରତିକାର ହଉ। ବାରମ୍ବାର ଆମେ ସବୁବେଳେ ଜଣାଉଛୁ ଯେ ବନ୍ୟା ପ୍ରତିକାର ହେଲେ ଆମମାନଙ୍କ ଦୁର୍ଦ୍ଦଶା ମୁକ୍ତ ହୋଇପାରିବ। ଏ ବେଙ୍ଗଲରୁ ପାଣି ଆସି ସବୁବେଳେ ଯଦି ଷ୍ଟାକ୍ ହେଇଯାଉଛି, ଯାହାଫଳ ଏ ଆଜକୁ 10 ଦିନ ହେଇଗଲା, ପୁଣି ଯେ କେତେ ଦିନ ପରେ ଛାଡ଼ିବ, ଆମମାନଙ୍କର କ୍ଷୟକ୍ଷତି କହିଲେ ଆଉ ଚାଷ ଜମିର ତ ବର୍ତ୍ତମାନ ସୁଦ୍ଧା ତଳି ଆଉ ଚାଷ ରୁଆ ସେସବୁ ତ କହିହେବନି, ଯାହାକି ଲୋକମାନଙ୍କର ବର୍ତ୍ତମାନ ମହାମରୁଡ଼ି ଆସନ୍ନ ହେବାକୁ ଯାଉଛି। ତେଣୁ ନିବେଦନ କରୁଛୁ ମିଡ଼ିଆ ମାଧ୍ୟମରେ ସରକାରକୁ ଯେ ବନ୍ୟା ପ୍ରତିକାର କରନ୍ତୁ। ସ୍ଥାୟୀ ବନ୍ୟା ପ୍ରତିକାର ହେଲେ ଆମେ ଚିରସ୍ଥାୟୀ ହେଇ ରହିପାରିବୁ କି ଦିନ ନିର୍ବାହ ଭଲ ଭାବରେ କରିପାରିବୁ। ବନ୍ୟା ସମୟରେ ଆପଣମାନେ ଯେ ଏଇ ଅଞ୍ଚଳରେ ରୁହନ୍ତି, ପାଖାପାଖି ମାସ 2 ମାସ ପାଣି ରୁହେ, ତା ଭିତରେ ଆପଣ ଜୀବନ ଜୀବିକା କେମିତି ଚାଲେ? ଦେଖନ୍ତୁ, ଏଟା ଆମର ଦୈନନ୍ଦିନର ଅଭ୍ୟାସ ହେଇଯାଇଛି। ଆମକୁ କିଛି ଫରକ ପଡ଼ୁନି। ଆମର କିଏ ମରିଗଲେ ବି କିଛି ଅସୁବିଧା ନାହିଁ, କାରଣ ଆମେ ତ ନେଇପାରିବୁନି। ଏ ବନ୍ୟା ପାଣିରେ କିଏ କାହାକୁ ନେଇକି ଯିବ? ଡଙ୍ଗାର ବ୍ୟବସ୍ଥା ନାହିଁ। ଆଉ ଦ୍ୱିତୀୟ କଥା, ଇଏ ଅଚ୍ୟୁତ ବାବୁ ଯେଉଁ କଥାଟା କହିଲେ ଯେ ପାଣି ପ୍ରତିକାର, ପାଣି ପ୍ରତିକାର ଏଠି ହେବନି। ମୁଁ ଆଗରୁ ବି ଥରେ କହିଥିଲି, ଦୁର୍ଗା ଦାସ MLA ପାଖରୁ ଅନ୍ତ ଦାସ, କମଳା ଦାସ, କାର୍ତ୍ତିକେଶ୍ୱର ପାତ୍ର, ଆପଣଙ୍କର ବର୍ତ୍ତମାନ ଗୌତମ ବୁଦ୍ଧ, ସମସ୍ତେ ଯେତେବେଳେ, ଅନ୍ତ ଦାସ ଯେତେବେଳେ ପ୍ରଥମ ରାଜନୀତିକି ଆସିବା ଆଗରୁ ଉତ୍ତର ଭୁଗରେଇ ବିକାଶ ପରିଷଦ କରିଥିଲେ, ତାଙ୍କର ମୂଳ କଥା ଥିଲା କ'ଣ ନା ମୁଁ ବନ୍ୟା ପ୍ରତିକାର କରିବି। କିନ୍ତୁ ହଉନି ସେଟା। କିନ୍ତୁ ନିଶ୍ଚିତ ସେଟା ଭାବରେ ହଉନି। ଯେ ବିଧାୟକ ପରେ ବିଧାୟକ ପରିବର୍ତ୍ତନ ହଉଛି ଏବଂ ରାଜନୈତିକ ଦଳ ମାନେ ପରିବର୍ତ୍ତନ ହଉଛି, କିନ୍ତୁ ଏମାନଙ୍କର ଭାଗ୍ୟ ବି ସେମାନେ ସେ ବନ୍ୟା ପାଣିରେ ବୁଡୁଥିଲେ, ଆଜି ବି ବୁଡୁଛନ୍ତି। ସେଦିନ ବି ସେଇ ଅଧିକାରୀ ମାନେ ଆସୁଥିଲେ, ପ୍ରତିଶ୍ରୁତି ଦଉଥିଲେ ଏବଂ ଘର ଯୋଗାଇବା ପାଇଁ କହୁଥିଲେ ଏବଂ ସୁବ୍ୟବସ୍ଥା କଥା କହୁଥିଲେ, କିନ୍ତୁ ଆଜି ବି ସେଇ ପ୍ରତିଶ୍ରୁତି ମିଳୁଛି। କିନ୍ତୁ ଏମାନଙ୍କର ଭାଗ୍ୟ ଏମିତି ଲକ୍ ହେଇଯାଇଛି, ସେ ଭାଗ୍ୟ କେବେ ଖୋଲିବେ ଏମାନେ ବି ଅନିଶ୍ଚିତତା ଭିତରେ। କାହିଁକି ନା ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହେଉଛି, ଜୀବିକା ଯାଉଛି ଏବଂ ବସବାସ କରିବା ପାଇଁ ଏ ବାସ ମଧ୍ୟ ଉଜୁଡ଼ି ଯାଉଛି। ଇଏ ଦେଖିବେ ଆପଣ, ଇଏ ଆହୁରି ପାଖାପାଖି ମାସ ଧରି ପାଣି ରହିବ ଏବଂ ଏମାନେ ଅଣ୍ଟା ସଳଖୁ ସଳଖୁ ପୁଣି ଆସିଯିବ ଲଘୁଚାପ, ପୁଣି ବର୍ଷା, ପୁଣି ସେହି ସମାନ ସ୍ଥିତି। ଅର୍ଥାତ୍ ଏମାନଙ୍କ ପାଇଁ ସରକାରୀ ବ୍ୟବସ୍ଥା କିଛି ନାହିଁ। ଏବଂ ଏ ସମୂହ ଯଦି କହିବା, ଭୋଗରାଇ ଯେଉଁ ତଳିଆ ଅଞ୍ଚଳ ରହିଛି ଉତ୍ତର ଭାଗରାଇର, ପାଣି ନିଷ୍କାସନ ପଥ ଏବେ ବି ହେଇପାରୁନି। କେବଳ ଫାଇଲ୍ ତଳେ ଚାପି ହୋଇଯାଇଛି ସେହି ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ଯେତେବେଳେ ବନ୍ୟା ଆସେ, ଯେତେବେଳେ ବାତ୍ୟା ଆସେ, ସେତେବେଳେ ମନେ ପଡ଼େ ଯେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କରିଥିଲା, ଯେଉଁଟା କାର୍ଯ୍ୟକାରୀ ହେବା କଥା ମନେ ପଡ଼େ ଏବଂ ସେ ବନ୍ୟା ଚାଲିଗଲେ ସେ ଫାଇଲ୍ ତଳେ ଚାପିଗଲା ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ଆପଣ ଦେଖିଥିବେ, ବାରମ୍ବାର ବନ୍ୟା ଆସିଲେ ନେତା ମନ୍ତ୍ରୀ ଆସନ୍ତି, ସେମାନେ ବୁଲନ୍ତି, ଦେଖନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବନ୍ୟା ସରିଲା ପରେ ସେଇ ସଂସ୍କାର ଯୋଜନା ଫାଇଲ୍ ତଳେ ଚାପି ହୋଇଯାଉଛି। ତେବେ ସରକାର ଏ ଦିଗରେ କେବେ ପଦକ୍ଷେପ ନେଉଛି ଏବଂ ଏ ଉତ୍ତର ଭୋଗରାଇର ଯେଉଁ ପାଣି ନିଷ୍କାସନ ସମସ୍ୟା କେବେ ଦୂର ହେଉଛି, ତା ସମୟ କହିବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।